ଯେହେତୁ ନୂଆ ନୂଆ ଶୀତ ପଡୁଛି, ଆମ ଘରକୁ ଆଜି ଶୁଖୁଆ ଆସିଛି। କି ଶୁଖୁଆ? ଏଟା ଲୁଣି ଶୁଖୁଆ। ଏଇଟା ହେଲା ମରୁଆ ବଳଙ୍ଗ। ଏଟା ହେଲା ବଳଙ୍ଗ ମରୁଆ। ଏଟା ହେଲା ପାରା ଶୁଖୁଆ, ଏଟା ଖାରପାଣି। ହେଲା ବଳ, ଏଟା ହେଲା ଖାରପାଣି। କାରପାଣିଆ। ଏଟା ହେଲା ହେଲା ଚୋପା ଛଡ଼ା ଚୋପା ଛଡ଼ା ଚିଙ୍ଗୁଡ଼ି ହେଲା। ଏତେ ଇଏ ସାରା ହବ ଶୁଖୁଆ? ଆଜି ତରକାରୀ ହବ ଲୋ ମା, ତରକାରୀ ହବ। ଏଇ ପିଲାଟି ଶୁଖୁଆ ଜମା ବି ଖାଏନି। ବାପା ଏତେ ଭେରାଇଟିର ଶୁଖୁଆ ଘରକୁ ଆଜି ନେଇ ଆସିଥିଲେ ଯେ ମୁଁ ଜାଣିପାରୁନଥିଲି କେଉଁ ଶୁଖୁଆରେ କ'ଣ କରିବି। ଏମିତିରେ ତ ମୁଁ ଶୁଖୁଆ ଚିହ୍ନିନି। ବୋଉ ଆସି କହିଥିଲେ କି ଚିଙ୍ଗୁଡ଼ି ଶୁଖୁଆ ତରକାରୀ ହେବ ଆଉ ଏଇ ଲୁଣି ଶୁଖୁଆ ସବୁ ବାପା ପୋଡ଼ିବାକୁ ନେବେ। ବୋଉ ଚିଙ୍ଗୁଡ଼ି ତ ଶୁଖୁଆ ତରକାରୀର ଆୟୋଜନ କରିଦେଇଥିଲେ ଆଉ ତରକାରୀ ବି ନିଜେ କରିଦେଇଥିଲେ। ସେପଟେ ବାପାଙ୍କ ହାତରେ ଶୁଖୁଆ ଦେଇ ବାରିପଟକୁ ପୋଡ଼ିବା ପାଇଁ ପଠାଇ ଦେଇଥିଲେ। ଟୁନୁ ଯେହେତୁ ଶୁଖୁଆ ଖାଏନି, ତା ପାଇଁ ମୁଁ ଅଣ୍ଡା ଟିକେ ସିଝେଇ ଦେଇଥିଲି। ଆମର ତ ଆଜି କେବଳ ଶୁଖୁଆ ଉପରେ ହିଁ ମାଡ଼ ହେଇଥିଲା। ଆପଣମାନଙ୍କ ଘରେ ଶୁଖୁଆ ହେଲାଣି କି ନାହିଁ, କମେଣ୍ଟରେ କହିବେ। ଏପଟେ ଟୁନୁ ଅଣ୍ଡା ଖାଇବା ପାଇଁ ଚାହିଁ ରହିଥିଲା ଆଉ ସେପଟେ ଅଣ୍ଡାମାନଙ୍କର ମାଡ଼ ଗୋଡ଼ି ଚାଲିଥିଲା। ବାପା ଏପଟେ ଲିଫାଙ୍କ ହାତରେ ଶୁଖୁଆ ସବୁକୁ ପଠାଇ ଦେଇଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।